ଦୁଃଖ ବୁଝି ରନ୍ଧା ଖାଦ୍ୟ ଯୋଗାଇଲେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କାର୍ଯ୍ୟକର୍ତ୍ତା। କରୋନା ଭୂତାଣୁ ମହାମାରୀ ଭାବେ ସାରା ବିଶ୍ୱରେ ବଢ଼ି ଚାଲିବାରେ ଲାଗିଛି ଏବଂ ସମ୍ପୂର୍ଣ୍ଣ ଜୀବନଶୈଳୀକୁ ବହୁ ମାତ୍ରାରେ ପ୍ରଭାବିତ କରିଛି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ପ୍ରତ୍ୟେକ ବ୍ୟକ୍ତି ନିଜର ଜୀବନ ବଞ୍ଚାଇବାକୁ ବ୍ୟାକୁଳ ହୋଇପଡ଼ିଛନ୍ତି, ଯାହା ପ୍ରବାସୀ ଶ୍ରମିକମାନଙ୍କ ଜୀବନରେ ଦେଖାଦେଇଛି। ବର୍ତ୍ତମାନ ସମୟରେ ଘୋର ସଙ୍କଟରେ ପହଞ୍ଚିବା ପରିଲକ୍ଷିତ ହେଉଛି। ସୁଦୂର ଆନ୍ଧ୍ରପ୍ରଦେଶରୁ ପାଦରେ ଚାଲି ଚାଲି ନିଜ ଜନ୍ମମାଟିକୁ ଯିବା ଦୃଶ୍ୟ ଦେଖିବାକୁ ମିଳିଥିଲା ଗଞ୍ଜାମ ଏନ୍ଏଚ୍ ପୋଚିଲିମା ଛକ ଅଞ୍ଚଳରେ। ଅସହାୟ ବ୍ୟକ୍ତିମାନଙ୍କ ଦୁଃଖର ଖବର ପାଇ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା ରନ୍ଧା ଖାଦ୍ୟ ଯୋଗାଇ ମାନବିକତାର ପରିଚୟ ସୃଷ୍ଟି କରିଛନ୍ତି। ପ୍ରାୟ 30 ଜଣ ବ୍ୟକ୍ତିଙ୍କୁ ରନ୍ଧା ଖାଦ୍ୟ ଯୋଗାଇବା ସହିତ ବୌଦ୍ଧ ଜିଲ୍ଲାପାଳଙ୍କ ସହ ଯୋଗାଯୋଗ କରି ବସ୍ରେ ଯିବାର ବନ୍ଦୋବସ୍ତ କରିଥିବା ମଧ୍ୟ ସୂଚନା ମିଳିଛି। କାହ୍ନୁ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।